କଳିଙ୍ଗ ସମାଚାର। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଧାନସଭା ଘେରାଉ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ଭାଜପା କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବିଧାୟକ ମୋହନ ମାଝି, ଯୁବ ସଭାପତି ହେମରଞ୍ଜନ ବାରିକ, ନାରୀ ନେତ୍ରୀ କିରଣ ବାଲା ନାୟକ, ଶିବ କୁମାର ରାଠୋର, ପ୍ରକାଶ ସୂତ୍ରଧର, ବିଶ୍ୱଜିତ ତ୍ରିପାଠୀ ଏହି ବିକ୍ଷୋଭରେ ନେତୃତ୍ୱ ନେଇ ଉଦ୍ବୋଧନ ଦେଇଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।